ପାଲ ତଳେ ପନ୍ଦର ବର୍ଷ ବରଗଛ ମୂଳେ କଟୁଛି ଜୀବନ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ସଇରା ଗ୍ରାମ ପଞ୍ଚାୟତର ମହାନପୁର ଗାଁର ଦୃଶ୍ୟ। ଏଠି ଗାଁର ସତୁରୀ ବର୍ଷୀୟ ବୃଦ୍ଧା ବାସନ୍ତୀ ମଳିକ ଏବଂ ତାଙ୍କର ମାନସିକ ବିକାରଗ୍ରସ୍ତ ଝିଅ ସାବି ମଳିକ ବାସ କରନ୍ତି। ଦୁଇ ମୁହଁରେ ଦୁଇ ମୁଠା ଦାନା ପାଇଁ ସାବି ମାନସିକ ବିକାରଗ୍ରସ୍ତ ଝିଅକୁ ସାଙ୍ଗରେ ଧରି ଭିକ୍ଷାବୃତ୍ତି କରିଯାଆନ୍ତି। ସେଥିରେ ଯାହା ମିଳେ ଓଳିଏ ଖାଇଲେ ଆଉ ଓଳିଏକୁ ଉପାସ ରୁହନ୍ତି ମା ଝିଅ। ଆଉ ଏହି ଛିଣ୍ଡା ପଲିଥିନ ତଳେ ରାତି କାଟନ୍ତି ଏହି ଦୁଇ ପ୍ରାଣୀ। ଯଦି ବର୍ଷା ହୁଏ ତାହେଲେ ମାନସିକ ବିକାରଗ୍ରସ୍ତ ଝିଅକୁ ସାଙ୍ଗରେ ଧରି କେତେବେଳେ କାହା ଘର ବାରଣ୍ଡା ତ କେତେବେଳେ ମନ୍ଦିରକୁ ଚାଲିଯାଆନ୍ତି ବାସନ୍ତି। ଆଉ କିଛି ମିଳୁନି, ପାଲ ତଳେ ରହୁଛୁ ଆଉ ପାଲ ଖଣ୍ଡେ ଟଙ୍କା ଦେଇକି ରହୁଛୁ ଆଉ। ହଁ, ରହିଲେ ପାଞ୍ଚ ଛଅ ବର୍ଷ ହେଲା ମା ଝିଅ ଦୁଇଟି ବାସନ୍ତ ମୂଳକୁ ବହୁତ ଅସୁବିଧାରେ ଅଛି। ଇଏ ପୋଖରୀ ଆଡ଼ିରେ ତାଙ୍କୁ 20-25 ବର୍ଷ ହେବ ଏଠିକି ଆଣିକି ଯାହା ହୁଏ ପଲା ଖଣ୍ଡେ ମାରିଥିଲୁ। ସେ କିନ୍ତୁ ଶାରୀରିକ ଅକ୍ଷମ ମାନସିକ ବିକାରଗ୍ରସ୍ତ ସେମାନେ, ଆଉ ପ୍ରଶାସନ ତରଫରୁ ଯେତିକି ମିଳେ ବାକି ଯାକ ସେ ଏଣେ ତେଣେ ମାଗିକି ଗ୍ରାମରୁ ସେମାନେ ଚଳନ୍ତି ଏବଂ ବହୁତ ଅସୁବିଧାରେ ଅଛନ୍ତି। ନା ଜାଗା ଅଛି, ନା ଘର ଅଛି, ନା ଜମି ଅଛି, ନା କ'ଣ ଅଛି। ଏମାନେ ବର୍ଷା ତୋଫାନ ହେଲେ ଆ ତା ଓଳିରେ ଆଶ୍ରୟ ମାନେ ନିଅନ୍ତି। ସରକାରୀ ଯୋଜନାରେ ମାସକୁ କେବଳ ଚାଉଳ ଏବଂ ଭତ୍ତା ଯୋଗାଇ ଦେଇ ଚୁପ୍ ବସିଯାଇଛନ୍ତି ଅଧିକାରୀ। ତେବେ ସୂଚନା ଅନୁସାରେ 2014 ମସିହାରେ ବାସନ୍ତୀକୁ ଆବାସ ଯୋଜନାରେ ଏକ ଘର ମିଳିଥିଲା। ହେଲେ ଘର ପାଇଁ ମିଳିଥିବା ଟଙ୍କା କେମିତି କିଏ ଉଠାଇଲା ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହାସହ ଦୁଇ ଅସହାୟ ମା ଝିଅଙ୍କୁ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ପ୍ରଶାସନକୁ ଅନୁରୋଧ କରିଛନ୍ତି। 2014ରେ ଆଙ୍କୁ ମିଳିଛି ଇନ୍ଦିରାବାସ। ଯଦି 2014ରେ ଇନ୍ଦିରାବାସ ମିଳିଛି ତାଙ୍କର ଫୁଲ୍ ପଇସା ବି ମିଳିଛି। ଆଙ୍କର ତ ଷ୍ଟେପ୍ ବାଇ ଷ୍ଟେପ୍ ମିଳିବ, ଏ ତ ଇନ୍ଦିରାବାସର କାମ ହେଉଛି ଷ୍ଟେପ୍ ବାଇ ଷ୍ଟେପ୍ ଦେବେ, ଯେଉଁ ଏଇ ଯେଉଁ କ୍ରାଇଟେରିଆ ଗଭର୍ଣ୍ଣମେଣ୍ଟ କ୍ରାଇଟେରିଆ ହୁଏର ଆଜ୍। କିନ୍ତୁ ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ବାଇ ଷ୍ଟେପ୍ ମିଳିଯିବା କଥା ସେ ମିଳିଛି, କିନ୍ତୁ ସେ ପଇସା ଗଲା କୁଆଡ଼େ? କାରଣ ତାଙ୍କର ତ ଘର ହେଇନି, ପ୍ରଶାସନ କ'ଣଟା ଦେଖିକି ତାଙ୍କୁ ଦେଲେ ଆମେ ତ ଜାଣିପାରୁନୁ। ଆଉ ଏଠି ମୋର ପ୍ରଶାସନକୁ ବାରମ୍ବାର ଅନୁରୋଧ ଏବଂ ସରକାରଙ୍କୁ ବି ତା ସହିତ ଅନୁରୋଧ, ଏହାର ଠିକ୍ ବିହିତ ପଦକ୍ଷେପ ନିଆଯାଉ, ଆକୁ ଗୋଟେ ଘର କରିକି ଦିଆଯାଉ, ଏ ମା ଝିଅ ଚଳନ୍ତୁ, ଏମାନେ ମେଣ୍ଟାଲି ବି ଡିଜର୍ଡର। ତେବେ ପ୍ରଶାସନର ଦୃଷ୍ଟି କେବେ ଏମାନଙ୍କ ଉପରେ ପଡୁଛି ଆଉ ଏମାନେ କେବେ ସହାୟତା ପାଉଛନ୍ତି ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ରାଜନଗରରୁ କମଲ ଲୋଚନ ଗିରିଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।